ଗତ ଡିସେମ୍ବର 28ର ମହାବିଭ୍ରାଟ ପରେ ଶ୍ରୀମନ୍ଦିର ପ୍ରଶାସନର ଚୈତନ୍ୟ ଉଦୟ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତିକୁ ଶୃଙ୍ଖଳିତ କରିବା କଣ୍ଟା ଭିଡ଼ିଛି। ଏଥିପାଇଁ ତିନି ତାକିଆ ତଦାରଖ ବ୍ୟବସ୍ଥା ଲାଗୁ କରାଯାଇଛି। ବହୁଦିନରୁ ଅଚଳ ବ୍ୟବସ୍ଥାରେ ଥିବା ସାପ୍ତାହିକ ପରିଚାଳନା କମିଟିର ପୁନର୍ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ନୀତି ବିଳମ୍ବ ରୋକିବା ପାଇଁ ସ୍ୱତନ୍ତ୍ର ସଫ୍ଟୱେୟାର ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ସୂଚନା ମୁତାବକ ସ୍ୱତନ୍ତ୍ର ଦିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ନୀତି ତଦାରଖ ପାଇଁ ତିନି ତାକିଆ ବ୍ୟବସ୍ଥା କରାଯିବ। ଦ୍ୱାର ଫିଟାଇବାରୁ ସକାଳ ଧୂପ ପର୍ଯ୍ୟନ୍ତ ଭିତର ସହ ଚଢ଼ଉକରଣ ତଦାରଖ ଦାୟିତ୍ୱ ବୁଝିବେ। ସକାଳ ଧୂପର ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ଦେଉଳକରଣ ସହ ପାଟଯୋଶୀ ମହାପାତ୍ର ତଦାରଖ ଦାୟିତ୍ୱ ବୁଝିବେ। ସନ୍ଧ୍ୟା ଆଳତୀରୁ ରାତି ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିର କମାଣ୍ଡରଙ୍କ ସହ ସେବକ ତଦାରଖ ଦାୟିତ୍ୱ ରହିବେ। ଯେଉଁ ସମୟରେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ଉପୁଜିଲା ସେ ସମୟରେ ଯେଉଁ ସେବକ ଓ ବ୍ୟକ୍ତି ବିଶେଷ ତଦାରଖ ଦାୟିତ୍ୱ ରହିଥିବେ ସେଥିପାଇଁ ସେମାନଙ୍କୁ ଦାୟୀ ରହିବେ।